겉으로 허리 모답 ଆପଣ ଜାଣିଛନ୍ତି ଗତ ଥର ସେ ଯେଉଁ ପରିସ୍ଥିତିରେ ଶେଷ ମୁହୂର୍ତ୍ତରେ ଟିକେଟ୍ ପାଇଥିଲେ ଏଥର ତାଙ୍କ ଭିତରେ ଗୋଟେ ଆଶଙ୍କା ଅଛି ଏଥର ତାଙ୍କୁ ବିଜେଡ଼ି ହୁଏତ ନମିନେଟ୍ କରିବ ନାହିଁ ସେ ଗତ ଅଭିଜ୍ଞତାରୁ ସେ ଜାଣିଛନ୍ତି ଏଇ ପାଞ୍ଚ ବର୍ଷ ଭିତରେ ଦେଖିବେ ସାଂସଦ ଥିଲା ଭିତରେ ସିଏ ଦଳର ମୁଖ୍ୟ ସ୍ରୋତ ଠାରୁ ଦୂରରେ ଅଛନ୍ତି ଏପରି ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକ ସହିତ ତାଙ୍କ ଯେଉଁ ସମ୍ପର୍କ ପୂର୍ବରୁ ଥିଲା ସିଏ ଆଉ ନାହିଁ ସେ ଯଦି ବିକଳ୍ପ ଚିନ୍ତା କରିବେ ସେ ଯଦି ଚିନ୍ତା କରିବେ ଆଉ ଲୋକସଭା ଲଢ଼ିବେନି ଦୋସର କଥା କିନ୍ତୁ ଯଦି ଲୋକସଭା ଲଢ଼ିବେ ବୋଲି ସ୍ଥିର କରନ୍ତି ସିଏ ବିଜେପି ଆଡ଼କୁ ଯିବେ ଏଇଟା ମଧ୍ୟ ଜଣାଶୁଣା କାରଣ ଆପଣ ଜାଣିଛନ୍ତି ସିଏ ବହୁ ଘଟଣାରେ ବହୁ ପ୍ରସଙ୍ଗରେ ବିଜେପି ସରକାରଙ୍କ କାର୍ଯ୍ୟକଳାପକୁ ପ୍ରଶଂସା କରିଛନ୍ତି ଅବଶ୍ୟ ଓଡ଼ିଶାରେ ଯେହେତୁ ବିଜେଡ଼ି ମଧ୍ୟ ସେ ଆଭିମୁଖ୍ୟ ନେଉଛି ସେଥିରେ କିଛି ଭାବୁନାହାନ୍ତି କିଛି ବଡ଼ ଧରଣ ତ୍ରୁଟି ଅଛି ବୋଲି କିନ୍ତୁ ବ୍ୟକ୍ତିଗତ ଭାବରେ ଯଦି ସମ୍ପର୍କ ଦେଖିବେ ବିଜେପିର ଯେଉଁମାନେ ତୁଙ୍ଗ ନେତା ପ୍ରଧାନମନ୍ତ୍ରୀଙ୍କ ସମେତ କରି ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ଠାରୁ ତୁଙ୍ଗ ନେତା ସେମାନଙ୍କ ସହିତ ଭର୍ତ୍ତୃହରିଙ୍କ ସମ୍ପର୍କ ମଧ୍ୟ ଖୁବ୍ ଭଲ ଭର୍ତ୍ତୃହରିଙ୍କ ପ୍ରୋଗ୍ରାମ ମଧ୍ୟ ଅମିତ ଶାହ ଆସିଥିଲେ ଆପଣ ଜାଣିଛନ୍ତି ଓଡ଼ିଶା ଏପରି ପ୍ରଧାନମନ୍ତ୍ରୀଙ୍କ ସହିତ ସମ୍ପର୍କ ମଧ୍ୟ ତାଙ୍କର ଅତି ଘନିଷ୍ଠ ଏବଂ ପାର୍ଲାମେଣ୍ଟରେ ଆପଣ ଯଦି ଦେଖିବେ ଏବେ ମଧ୍ୟ ପାର୍ଲାମେଣ୍ଟରେ ଭର୍ତ୍ତୃହରି ମହତାଙ୍କ ବକ୍ତବ୍ୟକୁ ବହୁତ ଗୁରୁତ୍ୱ ଦିଏ ଏ ସରକାର ଦିଏ ଏବଂ ସେଇ ଦୃଷ୍ଟିରୁ ତାଙ୍କର ବିଜେପି ସହିତ ଗୋଟିଏ ଘନିଷ୍ଠତା ଅଛି ତାଙ୍କ ଲେଖା ଯଦି ଦେଖିବେ ତାଙ୍କ ମତାମତ ଦେଖିବେ ସିଏ ଯଦି ବିଜେଡ଼ିରୁ ଟିକେଟ୍ ନ ପାଆନ୍ତି ଯେଉଁଟା ଟିକେଟ୍ ନ ପାଇବାର ସମ୍ଭାବନା ଖୁବ୍ ଅଧିକ ଏବଂ ସେ ଲୋକସଭା ଲଢ଼ନ୍ତି ତାଙ୍କର ପ୍ରିଫର ଚଏସ୍ ହେଉଛି ବିଜେପି ଏବଂ ସେ ରାସ୍ତା ସଭା କରିବେ ଏବଂ ବିଜେପିର ମଧ୍ୟ ବି କଟକ ପାଇଁ ସେମିତି କୌଣସି ଦାବିଦାର ଲୋକସଭା ପ୍ରାର୍ଥୀ ନାହାନ୍ତି ଗଲାଥର ଯିଏ ଲୋକ ପ୍ରାର୍ଥୀ ହୋଇଥିଲେ ସେ ଏଥର ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି ତେଣୁ ହେଇପାରେ ଏବଂ ତାଙ୍କ ପାଇଁ ଗୋଟେ ସୁବିଧା ହେଇଛି ଯେ କଟକ ଲୋକସଭାର କମ୍ପୋଜିସନ୍ ଯାହା ସେ କମ୍ପୋଜିସନ୍ରେ ଯେଉଁମାନେ ସବୁ ଅଛନ୍ତି ତା ଭିତରେ ଖଣ୍ଡପଡ଼ା ବି ଅଛି ଘଟଣା ଚକରେ ଖଣ୍ଡପଡ଼ା ବିଧାୟକଙ୍କ ସହିତ ଦଳର ବିଜେଡ଼ିର ଯେଉଁ ସମ୍ପର୍କ ତା ସହିତ ଯେମିତି ବାଙ୍କିର ଯିଏ ନେତା ବିଜେଡ଼ିର ଏପରିକି ବଣା ନରସିଂହର ଏମାନେ ସହିତ ତାଙ୍କର ଗୋଟେ ବ୍ୟକ୍ତିଗତ ସମ୍ପର୍କ ରହିଛି ସେ ସମ୍ପର୍କ କିପରି କାମ ତ ମୁଁ ଜାଣିନି କିନ୍ତୁ ସେଇ ଆଧାରରେ ବିଜେପି ପକ୍ଷରୁ ତାଙ୍କୁ ଯେ ପ୍ରାର୍ଥୀ କରିବା ବିଜେପି ପାଇଁ ତ ବହୁତ ବିଜେପି ଖୁସି ହେବ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ସେ ବିଜେଡ଼ି ପାଖକୁ ଢଳୁଛନ୍ତି ହେଲେ ବହୁତ ଦିନ ସୂଚନା ମିଳିଲାଣି କିନ୍ତୁ ଦଳ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରିନାହିଁ କାରଣ ସେ ଗୋଟେ ପ୍ରେସିପିଟେଟ୍ କଲା ଭଳିଆ କୌଣସି କାର୍ଯ୍ୟ କରିନାହାନ୍ତି ତେଣୁ ନ୍ୟାଚୁରାଲି ଯଦି ଟିକେଟ୍ ନ ମିଳିବ ସେ ଏକମାତ୍ର ତାଙ୍କ ପାଇଁ ବିକଳ୍ପ ହେଉଛି ବିଜେପି ବିଜେପି ଆଡ଼କୁ ଭେଟିବା ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ମୁଁ କହିଲି ଅମିତ ଶାହ ଯେଉଁମାନେ ଦଳର ମୁଖ୍ୟ ଲୋକ ସାଙ୍ଗ ସହିତ ତାଙ୍କର ସମ୍ପର୍କ ଅତ୍ୟନ୍ତ ଭଲ ସୁରଳ ଅଛି ତାଙ୍କ ପ୍ରତି ବିଶ୍ୱାସ ମଧ୍ୟ ଅଛି ସେ ଚାହିଁଲେ ବିଜେପିରୁ ଟିକେଟ୍ ପାଇବାରେ ତାଙ୍କର କୌଣସି ଅସୁବିଧା ହେବ ନାହିଁ।